ओम नमो भगवते वासुदेवाय। द्वितीयोऽध्याय। श्रीशुक उवाच। कहन्ति व्यासशङ्कर सुत शृणुषु जनपरीक्षित पर्वत चित्रकूट नाम सर्वसम्पदमूलधाम अयुत योजन विस्तृत क्षीरसमुद्रे से आवृत उच्च से अयुत योजन देखन्ते हरे प्राणी मन विराजे अष्टदिग मध्य आनंद करे देव वृंदे तृतीय शृंग बहे शिरे लोह सुवर्णरौप्य धरे रत्न धारण करी अंगे विराजी सोहे दश दिगे नाना प्रकारे लता गुल्म निर्झर तटे रहे ध्रुम निर्झर शब्द गभीर अति सुषम मनोहर निश्चल जल रम्य सोहे गिरिचरण की बाहुए मर्कत पाषाण समूहे श्यामल वर्ण भूमि सोहे सिद्धचारण विद्याधर गंधर्व संगरे किन्नर अप्सरा मिली नृत्य गीत प्रमोदा गणे जूथ जूथ अरण्य नाना पशु गणे गिरिकंधर घोर बने नाद करन्ति मनोहर मयूर कोकिल भ्रमर सरित सरोवर नद मणिबालुका कूद कूद देवकामिनी गण जही स्नान करन्ति मोह बही ताहांक अंगरे लेपित गंध चंदन पारिजात से गंध पवन संगरे सुगंध दश दिगे स्फुरे से गिरि द्रोण मध्ये वन वरुण क्रीडार उद्यान उत्तम शोभा से बनर सुरकामिनी क्रीडा घर पर्वत अलंकृत वन फूल पल्लभ फलमान मंदार पाटली चमक पारिजातक कुरुबक चूत पियाज पनसक आंब शोक आम्रातक कदम्ब नारिकेल वन खर्जूर बीजपुर घन मधुर शाल ताल सोहे तमाल आसन समूहे अरूप औदुम्बर प्लक्ष न्यग्रोध चंदन रुद्राक्ष निम्बको बिदार सरल अर्जुन देवदारुकूल बिलोजम्बीर कपिथक आमल कजे हरितक जहीं वरुण सरोवर सुवर्ण पद्म मनोहर
କହ୍ଲାର କୁମୁଦ ଉତ୍ପଳ ଶୋଭାବେ ସୁଗନ୍ଧ ଶୀତଳ ଉତ୍ପଳ ଶତ ଶତ ଶୋଭା କିବା ଉପମାନେ ଦେବା ମତ ଭ୍ରମର ପକ୍ଷଗଣ ନାଦ କରନ୍ତି ଅନୁକ୍ଷଣ ହଂସକାରଣ୍ଡବ ସମୂହେ ସାରସ ଚକ୍ରବାକ ଶୋହେ ଜଳକୁକୁଟ କୋଜଷ୍ଟିକ କୁଜିତ କୋମଳ ଡାହୁକ ମତ୍ସ୍ୟ କଚ୍ଛପ ନିଶାଚରେ ପ୍ରଫୁଲ୍ଲ ରଜତ ଧୂମରେ ପ୍ରକଟ ମୁଦ ଜଳ ବେତ ନିପକିଚକ ଯୂଥ ଯୂଥ କୁନ୍ଦ ଶୋକ କୁରୁବକ କୁଟଜ ଇଙ୍ଗୁଦି ଜାଳକ ଶତପତ୍ର ଯେ ସ୍ୱର୍ଣ୍ଣ ଯଥି ନାଗପୁର୍ନାଗ ଗନ୍ଧ ଜାତି ମଲ୍ଲିକା ଯୂଥ ଯୂଥ ଶୋହେ ମାଧବୀ ଶିରୀଷ ଶୋଭାବେ ଅନ୍ୟତ୍ର ଯେତେ ଫଳ ଫୁଲ ଷଡ଼ ଋତୁରେ ସମତୁଲ ଏମନ୍ତେ ବନେ ଏକ ଦିନେ ଗଜେନ୍ଦ୍ର ବିଚାରିଲା ମନେ ଏ ଗ୍ରୀଷ୍ମ କାଳେ ସେ ବନସ୍ତେ ତୃଷିତ ହୋଇ ପଶୁ ଯୂଥେ ଜଳ ନ କରନ୍ତି ଆହାର କେମନ୍ତେ ଧରିବେ ଶରୀର ଏମନ୍ତେ ମନେ ବିଚାରଇ ଶୀତଳ ଜଳ ଅଛି କାହିଁ ବ୍ୟାକୁଳେ ବନରୁ ବାହାର ତୃଷିତେ ଦିଶେ ଅନ୍ଧକାର ଗଜ ଆଶ୍ରିତେ ସେହି ବନେ ସୁଖେ ତରନ୍ତି ପଶୁମାନେ ଏକ ଦିନରେ ପଶୁମାନେ ବିହାର କରୁଥିଲେ ବନେ କଣ୍ଟକାକୀର୍ଣ୍ଣ ବେଣୁ ବନେ ଭ୍ରମନ୍ତି ତୃଷିତ ବଦନେ ଶୋଭାବେ ମତ ବଳବନ୍ତା ବନ ବିହାରେ ସେହୁ ଚିନ୍ତା ଯାର ଚାଲନ୍ତେ ପାଦ ଲାଗି ପଡ଼ନ୍ତି ବୃକ୍ଷମାନ ଭାଙ୍ଗି ତାହାର ମନ୍ଦ ଗନ୍ଧ ବାସେ ପଶୁଏ ନ ଚରନ୍ତି ପାଶେ ବ୍ୟାଘ୍ର ଭଲ୍ଲୁକ ଖଗ ମୃଗ ଯେ ବା ସଞ୍ଚରେ ମୋହରବ ଶରୀର କୃଷ୍ଣ ବର୍ଣ୍ଣ ହରି ଶୂକର ଯୂଥ ସୁରାମରି ବରାହ ଶରୀର କୃଷ୍ଣ ବର୍ଣ୍ଣ ହରି ଶୂକର ଯୂଥ ସୁଚାମରି ବରାହ ମହିଷ ଶଲ୍ୟକ ଗୋପୁଚ୍ଛ ଆଦି ଯେ ଶଶକ କ୍ଷୁଦ୍ର ହରିଣ ଶଶା ଯେତେ ଚରନ୍ତି ଯେ ଯାହା ଆୟତେ କ୍ଷୁଦ୍ର ହରିଣ ଶଶା ଯେତେ ଚରନ୍ତି ଯେ ଯାହା ଆୟତେ ସେ ଗଜପତି ଗଜଯୂଥ ଅନେକ ଭ୍ରମିଲା ବନସ୍ଥ ନିଦାଘ ତାପେ କରି ଗଣ ବ୍ୟାକୁଳେ ବିଚଳିତ ମନ ମଦ ଜଳରେ ହୋଇଛନ ଲାଙ୍ଗୁଳ କଲେ ପ୍ରକମ୍ପନ ପଦ୍ମାଙ୍କୁ ତେଜି ଅଳିଗଣ ହସ୍ତୀଙ୍କ ମଦ କଲେ ପାନ
ବରୁଣ ହ୍ରଦ ତୀରେ ଯାଇ ତୃଷିତ ଲୋଚନ ଅନାଇ ଜଳ ଶୀତଳ ପୁଷ୍ପ ଗନ୍ଧେ ଆଘ୍ରାଣ କରି ନାସାରନ୍ଧେ କରିଣୀ ଯୂଥ ସଙ୍ଗେ ମିଶି ସମସ୍ତେ ଶୀତ ଜଳେ ପଶି ସେ ସରୋବର ଜଳ ମଧ୍ୟେ ସକଳେ ପଶିଲେ ଆନନ୍ଦେ ସକଳ ହରଷ ବଦନ ସନ୍ତୋଷେ କଲେ ଜଳପାନ ଜଳ ତୋଳନ୍ତି ଥୋର ହସ୍ତେ ଛିଞ୍ଚନ୍ତି ଅନ୍ୟ ଅନ୍ୟ ଗାତ୍ରେ ନିଦାଘ କାଳେ ଶୀତ ଜଳେ କ୍ରୀଡ଼ା କରନ୍ତି ହସ୍ତିବରେ ଶବଦ ଶୁଭେ ଉଚ୍ଛୁଳିତ ଯେମନ୍ତେ ଜିମୁତ ଗର୍ଜିତ ଅଗାଧ ଜଳେ ଗ୍ରାହ ଥିଲା ଜଳେ ଶବଦ ସେ ଶୁଣିଲା ବେଗେ ଧାଇଲା କୋପ ମନେ ମିଳିଲା ଗଜ ସନ୍ନିଧାନେ କେହି ନ ଦେଖି ତାକୁ ଜଳେ କୁମ୍ଭୀର ଅତି କୋପାନଳେ ଧଇଲା ଗଜପତି ପାଦ ଶବଦ କରି ଘୋର ନାଦ ଦଇବ ବସେ ଯୋଗ ବଳେ ହସ୍ତି ବିପତି ଘୋର ଜଳେ ଗ୍ରାହ ଧଇଲା ଅକସ୍ମାତେ ଗଜ ଚରଣ ଦୃଢ଼ ମତେ ସେ ଗଜପତି ବଳବନ୍ତ ବଜ୍ର ହୁଁ ତୀକ୍ଷ୍ଣ ତାର ଦାନ୍ତ କି କରି ପାରେ ତାର ମତ ବିଷ୍ଣୁର ମାୟାର ଆୟତ ଗଜ ସ୍ୱଭାବେ ମହାବଳୀ ଚରଣ ନ ପାରିଲା ଚାଳି କରିଣୀ ଯୂଥ ତାହା ଦେଖି ଦୁଃଖେ ହୋଇଲେ ଅଶ୍ରୁମୁଖୀ ସ୍ୱଭାବେ ଅତି ଶୀତ ପାଣି ଗଜ ନ ପାରେ ପାଦ ଆଣି ସେ ହସ୍ତି ବୃନ୍ଦ ତାକୁ ଧରି ଟାଣନ୍ତି ଘୋର ନାଦ କରି ମୁଖରୁ ରୁଧିର ଗଳଇ କେବେ ହେଁ ଗଜ ନ ଚଳଇ ବଳେ ଆଣନ୍ତି କିଛି ଦୂର କୁମ୍ଭୀର ଅତି ବଳିୟାର ପୁଣି ଗଭୀର ଜଳେ ଭରେ ସୁହୃଦେ ଦନ୍ତ ପାଦ ଧରେ ଏମନ୍ତେ ଗଜଗ୍ରାହ ଯୁଧ ଗଗନେ ଦେଖନ୍ତି ବିବୁଧ ଗଜେ ଟାଣନ୍ତି ଅତି ଖରେ ପୁଣି ଗଭୀର ଜଳେ ଭରେ ଏମନ୍ତ ସହସ୍ର ବରଷ ଯୁଧେ ନୋହିଲା ଅବଶେଷ ଏମନ୍ତେ ଦୀର୍ଘ କାଳ ଅନ୍ତେ ଏମନ୍ତେ ଦୀର୍ଘ କାଳ ଜଳେ ଗଜ କୁମ୍ଭୀର ମହାବଳେ କ୍ଷୀଣ ଆୟୁଷ ଗଜପତି ସଙ୍ଗତେ ଥିଲେ ଯେତେ ହସ୍ତି ଦଣ୍ଡେ ଚଳନ୍ତି ଘୋର ବନେ ଜଳେ ବଞ୍ଚନ୍ତି ରାତ୍ର ଦିନେ ଗଜ କୁମ୍ଭୀର ଯୁଧ ଘାତେ ସେ ଜଳେ ଜଳ ଜନ୍ତୁ ଯେତେ ଦୁଃଖିତ ହୋଇ ଛଟକନ୍ତି ଜଳୁ ପଳାଇ ନ ପାରନ୍ତି ଏହି ପ୍ରକାରେ ଗଜ ଦୁଃଖୀ
ଗଜେ କାନ୍ଦନ୍ତି ତାହା ଦେଖି। ଏ ଅନ୍ତେ ପୂର୍ବ ପୁଣ୍ୟ ବଳେ ବୁଦ୍ଧି ସ୍ଫୁରିଲା ତାକୁ ଜଳେ। କାତରେ କରଇ ବିଚାର ଯେ ହରି ସଂସାରର ସାର। ସଙ୍କଟୁ କରେ ପରିତ୍ରାଣ ଯେ ତାକୁ ପସଇ ଶରଣ। ଖାଳ ଭୁଜଙ୍ଗ ଗ୍ରାସ କାଳେ ଯେ ତାଙ୍କ ସ୍ମରେ ଧ୍ୟାନ ବଳେ। ବୋଲିଲେ ବିପ୍ର ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ଗଜେନ୍ଦ୍ର ଯୁଦ୍ଧ କର୍ମ ବାଣୀ ଆନନ୍ଦେ ଶୁଣନ୍ତି ଯେ ପ୍ରାଣୀ। ଜନ୍ମ ମରଣେ ନାହିଁ ଭ୍ରାନ୍ତି ହେଳେ ସେ ସଙ୍କଟୁ ତରନ୍ତି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟ ସଂହିତାୟାं ଅଷ୍ଟମ ସ୍କନ୍ଧେ ମନ୍ୱନ୍ତର ବର୍ଣ୍ଣନେ ଗଜେନ୍ଦ୍ରୋପାଖ୍ୟାନେ ନାମ ଦ୍ୱିତୀୟୋऽଧ୍ୟାୟଃ। ଓಂ ନମୋ ଭଗବତେ ବାସୁଦେବାୟ।